ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଲଜିକୁ ସ୍ୱାଗତ। ଆଜି ଆମେ ଓଡ଼ିଆ ଗ୍ରାମାରର କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କୁ ଓ ତ୍ରିପଲ୍ ଏସ୍ର ହେବାକୁ ଯାଉଥିବା ଏକ୍ଜାମ୍, ଏଆର୍ଆଇ, ଅମିନ, SFS, forest guard and excise constable ପାଇଁ ହେଲ୍ପଫୁଲ୍ ରହିବ। ତେବେ ଆସନ୍ତୁ ଷ୍ଟାର୍ଟ କରିବା। କ'ଣ ଅଛି ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ। ଶବ୍ଦ ଓ ପଦ ଏହା ଭିତରେ ପାର୍ଥକ୍ୟଟି କ'ଣ? ଶବ୍ଦ ଓ ପଦ ଭିତରେ ପାର୍ଥକ୍ୟ କ'ଣ ଅଛି ଦେଖନ୍ତୁ। ଅପସନ ଦେଖିବା। ଅପସନ ଏ, ଏକ ବା ଏକାଧିକ ଅକ୍ଷର ମିଶି ଗଠିତ। ଅପସନ ବି, ଅର୍ଥତତ୍ତ୍ୱ ଆଧାରିତ। ଅପସନ ସି କ'ଣ ଅଛି ଦେଖନ୍ତୁ, ଶବ୍ଦ ବିଭକ୍ତିଯୁକ୍ତ ନୁହେଁ, ପଦ ବିଭକ୍ତିଯୁକ୍ତ। ଅପସନ ଡି, ସମ୍ବନ୍ଧ ତତ୍ତ୍ୱ ଆଧାରିତ। ତାର ଉତ୍ତର କ'ଣ ହବ କୁହନ୍ତୁ? ତାର ଉତ୍ତର ହେଇଯିବ ଅପସନ ସି, ଶବ୍ଦ ବିଭକ୍ତିଯୁକ୍ତ ନୁହେଁ କିନ୍ତୁ ପଦ ବିଭକ୍ତିଯୁକ୍ତ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 2 କ'ଣ ଅଛି ଦେଖିବା। ଯେଉଁ ଶବ୍ଦରୁ ଗୋଟିଏ ଅଂଶ ବା ଗୋଟିଏ ଅକ୍ଷର ବାଦ ଦେଲେ ଶବ୍ଦର ଅର୍ଥ ହାନି ଘଟେ, ତାକୁ କ'ଣ କହନ୍ତି? କେତେକ ଶବ୍ଦ ଅଛି, ଯେଉଁ ଶବ୍ଦରୁ ଗୋଟିଏ ଅକ୍ଷର ଆମେ କାଟିଦେଲେ ତାହାର ଅର୍ଥ ହାନି ହୋଇଯାଏ। ଦେଖନ୍ତୁ, ଅପସନ ଦେଖିବା। ଅପସନ ଏ, ମୌଳିକ ଶବ୍ଦ। ଅପସନ ବି, ଯୌଗିକ ଶବ୍ଦ। ଅପସନ ସି, ଅର୍ଥହୀନ ଶବ୍ଦ। ଅପସନ ଡି, ଅର୍ଥାନ୍ତର ଶବ୍ଦ। ତାର ଉତ୍ତର କ'ଣ ହବ କୁହନ୍ତୁ? ତାର ଉତ୍ତର ହେଇଯିବ ଅପସନ ଏ, ମୌଳିକ ଶବ୍ଦ। ଓକେ, ଦେଖନ୍ତୁ, ଗଛ, ଫଳ, ବହି ଏହି ଶବ୍ଦ ଗୁଡ଼ିକରୁ ଗୋଟିଏ ଅକ୍ଷର କାଟିଦେଲେ ତାର ଅର୍ଥ ହାନି ହେଇଯାଏ। ଓକେ, ନେକ୍ସଟ ଦେଖିବା। କ୍ୱେଶ୍ଚିନ୍ ନମ୍ବର 3 କ'ଣ ଅଛି? ଯେଉଁ ଶବ୍ଦର ପୂର୍ବରେ ବା ପରେ ଆଉ ଏକ ଶବ୍ଦ ରୂପ ସଂଯୋଗ କରାଯାଇ ଏକ ନୂତନ ଶବ୍ଦ ଗଠିତ ହୁଏ, ତାକୁ କ'ଣ କୁହାଯାଏ? ଦେଖନ୍ତୁ, ଅପସନ କ'ଣ ଅଛି? ମୌଳିକ ଶବ୍ଦ, ଯୋଗରୂଢ ଶବ୍ଦ, ପ୍ରତ୍ୟୟଯୁକ୍ତ ଶବ୍ଦ, ବ୍ୟୁତ୍ପନ୍ନ ଶବ୍ଦ। ତାର ଉତ୍ତର କ'ଣ ହବ କୁହନ୍ତୁ? ତାର ଉତ୍ତର ହେଇଯିବ ଅପସନ ଡି, ବ୍ୟୁତ୍ପନ୍ନ ଶବ୍ଦ। ଓକେ, ଦେଖନ୍ତୁ, ପାନ ଶବ୍ଦ, ସେଥିରେ ରା ଯୋଗ କରାଯାଇ ପାନରା ହେଇଛି। ପାନର ଅର୍ଥ ପାନ ବିକୁଥିବା ଲୋକ ବା ଯାହା ପାନ ବ୍ୟବସାୟ ଯାହାର। ଓକେ, ନେକ୍ସଟ ଦେଖିବା। କ୍ୱେଶ୍ଚିନ୍ ନମ୍ବର 4, ଶବ୍ଦ ଗୁଡ଼ିକୁ ଆହରଣ ଦୃଷ୍ଟିରୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? ଦେଖନ୍ତୁ, ଅପସନ ଏ 1, ଅପସନ ବି 2, ଅପସନ ସି 3, ଅପସନ ଡି 4। କୁହନ୍ତୁ, ଏହାର ଉତ୍ତର କ'ଣ ହବ? ତାର ଉତ୍ତର ହେଇଯିବ ଅପସନ ଡି, 4। ଦେଖନ୍ତୁ, କ'ଣ କ'ଣ? ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ। ଶବ୍ଦ ଆହରଣ ଦୃଷ୍ଟିରୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି ନା ଚାରି ଶ୍ରେଣୀରେ। କ'ଣ କ'ଣ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସଂସ୍କୃତରେ ଯେଉଁ ଶବ୍ଦ ବ୍ୟବହାର କରାଯାଏ, ଓଡ଼ିଆରେ ଯଦି ସେହି ଶବ୍ଦ ଅବିକଳ ରୂପରେ ବ୍ୟବହାର କରାଯାଏ, ତାକୁ କ'ଣ କୁହନ୍ତି? ଦେଖନ୍ତୁ, ଅପସନ ଦେଖିବା। ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତ ସଂସ୍କୃତରେ ଯେଉଁ ଶବ୍ଦ ବ୍ୟବହାର କରାଯାଏ, ଓଡ଼ିଆରେ ଯଦି ସେହି ଶବ୍ଦ ଅବିକଳ ରୂପରେ ବ୍ୟବହାର କରାଯାଏ, ତାକୁ ତତ୍ସମ ଶବ୍ଦ କହନ୍ତି। ତାହାର ଉତ୍ତର ହେଇଯିବ option A. Okay, next question ଦେଖିବା। କ୍ୱେଶ୍ଚିନ୍ ନମ୍ବର 6 କ'ଣ ଅଛି? ସଂସ୍କୃତ ଭାଷାରେ ବ୍ୟବହୃତ ଶବ୍ଦ ସାମାନ୍ୟ ପରିବର୍ତ୍ତିତ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇ ଆସୁଥିଲେ, ତାକୁ କ'ଣ କହନ୍ତି? ଅପସନ ଦେଖନ୍ତୁ। ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତାହାର ଉତ୍ତର ହେଇଯିବ ଅପସନ ବି, ତଦ୍ଭବ। ସଂସ୍କୃତ ଭାଷାରେ ବ୍ୟବହୃତ ତାକୁ କଣ କୁହାଯାଏ ନା ତଦ୍ଭବ ଶବ୍ଦ କୁହାଯାଏ। ଓକେ, ନେକ୍ସଟ ଦେଖନ୍ତୁ। ବିଭିନ୍ନ କାରଣରୁ ବିଦେଶର ଭାଷା ଆମ ଭାଷାରେ ବ୍ୟବହାର ହେଉଥିଲେ, ତାକୁ କଣ କହନ୍ତି? ଦେଖନ୍ତୁ ଅପସନ, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତାର ଉତ୍ତର ହେଇଯିବ ଅପସନ ଡି, ବୈଦେଶିକ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନିମ୍ନ ଶବ୍ଦମାନଙ୍କ ମଧ୍ୟରୁ ତତ୍ସମ ଶବ୍ଦ କେଉଁଟି? ଅପସନ ଏ, ପାଠ। ଅପସନ ବି, ପଢୁଆ। ଅପସନ ସି, ଗିନା। ଅପସନ ଡି, ଅର୍ଥଳି। ତାହାର ଉତ୍ତର ହେଇଯିବ ଅପସନ ଏ, ପାଠ ହେଉଛି ତତ୍ସମ ଶବ୍ଦ। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ। ହାତୀ ଏହାର ତତ୍ସମ ଶବ୍ଦଟି କଣ? ହାତୀ ଏହାର ତତ୍ସମ ଶବ୍ଦଟି କଣ? ଅପସନ ଦେଖନ୍ତୁ। କରି, ଅପସନ ବି, ଗଜ, ଅପସନ ସି, ହସ୍ତି, ଅପସନ ଡି, ମାତଙ୍ଗ। ତାର ଉତ୍ତର ହେଇଯିବ ଅପସନ ସି, ହସ୍ତି। ହାତୀର ତତ୍ସମ ଶବ୍ଦଟି ହେଉଛି ହସ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 10 କଣ ଅଛି? ଶବ୍ଦର ମୂଳ ପିଣ୍ଡଟି କଣ? ଶବ୍ଦର ମୂଳ ପିଣ୍ଡଟି କଣ? ଅପସନ ଦେଖନ୍ତୁ। ଧାତୁ, ଅପସନ ବି, ଉପସର୍ଗ, ଅପସନ ସି, ପ୍ରତ୍ୟୟ, ଅପସନ ଡି, ଉପପଦ। କୁହନ୍ତୁ, ଏହାର ଉତ୍ତର କଣ ହବ? ତାହାର ଉତ୍ତର ହେଇଯିବ ଅପସନ୍ ଏ ଧାତୁ। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 11 କଣ ଅଛି? ଧାତୁକୁ ଶବ୍ଦର ମୂଳପିଣ୍ଡ କୁହାଯିବାର କାରଣ କଣ? ଧାତୁକୁ କାହିଁକି ଶବ୍ଦର ମୂଳପିଣ୍ଡ କୁହାଯାଏ? ଦେଖନ୍ତୁ ଅପସନ୍ ଦେଖିବା। ଧାତୁର ଅର୍ଥରୁ ଶବ୍ଦର ଅର୍ଥ ଜାଣି ହୁଏ, ଧାତୁକୁ ବାଦ ଦେଇ ଶବ୍ଦ ହୁଏ ନାହିଁ, ଧାତୁ ଶବ୍ଦ ସହିତ ସମ୍ପର୍କ ରଖେ, ଧାତୁ ବହୁତ ସଂଖ୍ୟାରେ ଥାଏ। ତାହାର ସଠିକ ଉତ୍ତର ହେଇଯିବ ଅପସନ୍ ଏ, ଧାତୁର ଅର୍ଥରୁ ଶବ୍ଦର ଅର୍ଥ ଜାଣି ହୁଏ, ତେଣୁ ଶବ୍ଦର ମୂଳପିଣ୍ଡ କୁହାଯାଏ। ନେକ୍ସଟ ଦେଖନ୍ତୁ, ଧାତୁର ପୂର୍ବରୁ ବିଭିନ୍ନ ଅର୍ଥରେ ବ୍ୟବହୃତ ହୋଇଥିବା ଅବ୍ୟୟ ପଦ ଗୁଡ଼ିକୁ କଣ କହନ୍ତି? ଅପସନ୍ ଦେଖିବା। ଅପସନ୍ ଏ ଉପପଦ, ଅପସନ୍ ବି ଉପସର୍ଗ, ଅପସନ୍ ସି ଅନ୍ୟାନ୍ୟ ଶବ୍ଦ, ଅପସନ୍ ଡି ପ୍ରତ୍ୟୟ। ତାର ଉତ୍ତର କଣ ହେବ କୁହନ୍ତୁ? ତାର ଉତ୍ତର ହେଇଯିବ ଅପସନ୍ ବି ଉପସର୍ଗ। 13 ଦେଖିବା, ନିମ୍ନସ୍ଥ କେଉଁ ଉପସର୍ଗଟିକୁ ସ୍ୱତନ୍ତ୍ର ଭାବରେ ବ୍ୟବହାର କରାଯାଏ? ଦେଖନ୍ତୁ କଣ ଅଛି ଅପସନ୍। ଅପସନ୍ ଏ ପ୍ର, ଅପସନ୍ ବି ପରା, ଅପସନ୍ ସି ଅତି, ଅପସନ୍ ଡି ଅପ। କୁହନ୍ତୁ ଏହାର ଉତ୍ତର କଣ ହେଇଯିବ? ତାର ଉତ୍ତର ହେଇଯିବ ଅପସନ୍ ସି ଅତି। ଅତି ଉପସର୍ଗଟିକୁ ସ୍ୱତନ୍ତ୍ର ଭାବରେ ବ୍ୟବହାର କରାଯାଏ। ଓକେ, ନେକ୍ସଟ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 14 କଣ ଅଛି? ଉପସର୍ଗ ଗୁଡ଼ିକର ସାଧାରଣତଃ ସଂଖ୍ୟା କେତୋଟି? କେତୋଟି ସାଧାରଣତଃ ଉପସର୍ଗ କେତୋଟି ଅଛି? ଦେଖନ୍ତୁ ଅପସନ୍ ଏ 20ଟି, ଅପସନ୍ ବି 40ଟି, ଅପସନ୍ ସି 52ଟି, ଅପସନ୍ ଡି 5ଟି। ତାହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ 20ଟି। ଏହା ବ୍ୟତୀତ ଆହୁରି କେତେକ ଉପସର୍ଗ ଅଛି ଯାହାକି ବ୍ୟବହାର ହୋଇଥାଏ। ନେକ୍ସଟ ଦେଖିବା, ପ୍ର ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୁଏ ନାହିଁ? ଅପସନ୍ ଦେଖନ୍ତୁ ନିଶ୍ଚୟ, ଉତ୍କର୍ଷ, ଉଦ୍ଭବ, ଆଧିକ୍ୟ। ତାହାର ସଠିକ ଉତ୍ତର ହେଇଯିବ ନିଶ୍ଚୟ। ପ୍ର ଉପସର୍ଗ ନିଶ୍ଚୟ ଅର୍ଥରେ ବ୍ୟବହୃତ ହୁଏ ନାହିଁ। କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ, ପ୍ରତିହିଂସା ଏଥିରେ ଥିବା ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ? ପ୍ରତିହିଂସା ଏଥିରେ ଥିବା ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ? ଦେଖନ୍ତୁ ଅପସନ୍ ଏ ସମାନ, ଅପସନ୍ ବି ବିପରୀତ, ଅପସନ୍ ସି ଉତ୍ତମ, ଅପସନ୍ ଡି ଭୂଷଣ। ତାହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ ସମାନ। ପ୍ରତିହିଂସା ଉପସର୍ଗଟି ସମାନ ଅର୍ଥରେ ବ୍ୟବହୃତ। ନେକ୍ସଟ ଦେଖନ୍ତୁ, ଦର ପାଠୁଆ ଏଥିରେ ଥିବା ଉପସର୍ଗ ଦର କେଉଁ ଅର୍ଥରେ ବ୍ୟବହୃତ? ଦେଖନ୍ତୁ ଦର ପାଠୁଆ ଏଥିରେ ବ୍ୟବହୃତ ଉପସର୍ଗ ଦର କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅପସନ୍ ଏ ନାହିଁ ଅର୍ଥରେ, ଅପସନ୍ ବି ଈଷତ ଅର୍ଥରେ, ଅପସନ୍ ସି ବିପରୀତ ଅର୍ଥରେ, ଅପସନ୍ ଡି ମନ୍ଦ ଅର୍ଥରେ। କୁହନ୍ତୁ ଏହାର ଉତ୍ତର କଣ ହେବ? ତାର ଉତ୍ତର ହେଇଯିବ ଅପସନ୍ ବି ଈଷତ ଅର୍ଥରେ। ଓକେ, ନେକ୍ସଟ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 18 କଣ ଅଛି? ବେଆଇନ ଏଥିରେ ଥିବା ବେ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ? ବେ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଦେଖନ୍ତୁ ନିଷେଧ ଅର୍ଥରେ, ବିପରୀତ ଅର୍ଥରେ, ଈଷତ ଅର୍ଥରେ, ସମାନ ଅର୍ଥରେ। ତାର ସଠିକ ଉତ୍ତର ହେଇଯିବ ଅପସନ୍ ବି ବିପରୀତ ଅର୍ଥରେ। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ, ଅଣ ସୋରିଷ ଏଥିରେ ଥିବା ଉପସର୍ଗ ଅଣ କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଦେଖନ୍ତୁ ନୁହେଁ ଅର୍ଥରେ, ବିପରୀତ ଅର୍ଥରେ, ସହିତ ଅର୍ଥରେ, ଅପସନ୍ ଡି ପ୍ରତ୍ୟେକ ଅର୍ଥରେ। ତାହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ ନୁହେଁ ଅର୍ଥରେ। ଅଣ ଉପସର୍ଗଟି ନୁହେଁ ଅର୍ଥରେ ବ୍ୟବହୃତ। କ୍ୱେଶ୍ଚିନ୍ ନମ୍ବର 20, ଅବ୍ରାହ୍ମଣ ଏହା କେଉଁ ଅର୍ଥ ପ୍ରକାଶ କରେ? ଦେଖନ୍ତୁ ଯେ ବ୍ରାହ୍ମଣ ନୁହେଁ, କ୍ଷତ୍ରିୟ, ବୈଶ୍ୟ, ଯେ ବ୍ରାହ୍ମଣ ପରି ଦେଖାଯାଉଥିବ କିନ୍ତୁ ବ୍ରାହ୍ମଣ ହୋଇନଥିବ। ତାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 21, ଗ୍ରହ ଠାରୁ କ୍ଷୁଦ୍ର ଏହାକୁ ଗୋଟିଏ ଶବ୍ଦରେ ପ୍ରକାଶ କଲେ କଣ ହେବ? ଗ୍ରହ ଠାରୁ କ୍ଷୁଦ୍ର ଏହାକୁ ଗୋଟିଏ ଶବ୍ଦରେ ପ୍ରକାଶ କଲେ କଣ ହେବ? ଦେଖନ୍ତୁ ପରିଗ୍ରହ, ଅନୁଗ୍ରହ, ଉପଗ୍ରହ, ଆଗ୍ରହ। ତାର ସଠିକ ଉତ୍ତର ହେଇଯିବ ଅପସନ୍ ସି ଉପଗ୍ରହ। ଦେଖନ୍ତୁ ଆପଣଙ୍କୁ ଯଦି କ୍ୱେଶ୍ଚିନ୍ର PDF ଦରକାର, ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଦେଇଦେଇଛି, ଆପଣ ସେଠାରେ ଜଏନ୍ ହେଇଯାଆନ୍ତୁ, PDF download କରିପାରିବେ। ଆପଣ ଯଦି ଭିଡ଼ିଓ ଭଲ ଲାଗୁଥିବ, ଏହିପରି ଭିଡ଼ିଓ ଯଦି ଦେଖିବାକୁ ଚାହୁଁଥିବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ thank you.